ଏଠି ବସି ଗୋବର କେତେ ବାଡ଼ି ବିକ୍ରି ଅଛି? ଗୋବର ଶୂନ ବାଡ଼ିଛି ରେ, କେତେ ବାଡ଼ିଲୁ? ଚାରି ବାଡ଼ିଛୁ। ଘରୁ ଆସିଲା ଆସିକି ଦେଖିଲୁ ଛୋଟ ପିଲାଙ୍କର ଖେଳ ଚାଲିଛି, ଆମ ଗାଁ ବାଘଲାଞ୍ଜି ଖେଳ ଚାଲିଛି, ଆଙ୍କରିଂ କରୁଛନ୍ତି। ଆଙ୍କରିଂ କରିବା ପାଇଁ ଛିଡ଼ା ହେଇଛନ୍ତି କୁଲୁ, ସେପଟୁ ଏମସି ଷ୍ଟାନ୍ ଆସୁଛନ୍ତି, ସୁନ୍ଦର ଚୌକା ମାର ସାର ରଖିଦେଇଛନ୍ତି, ଚାରି ରନ୍ ଆମର ଗୋଟେ ଘରୁ ଆସ। ଆରେ ଷ୍ଟାର, ଏଠି ଷ୍ଟାର ଛିଡ଼ା ହେଇଛି ଷ୍ଟାର। ଘରୁ ଆସିଲୁ ଗୋଟେ ଭାବିଲୁ ଗୋଟେ ମିନି ବ୍ଲକ୍ କରିଦେବା, ପିଲାମାନେ କ'ଣ ଖେଳୁଛନ୍ତି, ତ ସେଥିପାଇଁ ଆସିଲୁ ଇଆଡ଼େ ଖେଳକୁ। ଏ ପିଲାମାନଙ୍କର ଖେଳ ଚାଲିଛି ପୁରା ଜୋରଦାର ଉପରେ, ଝାଳ ନାଳ ହେଇକି ଗୋବରା ସେଠି ବସିଛି। ଗୋବରା କେତେ ବାଡ଼ି ବିକ୍ରି ଅଛି? ଗୋବରା ଶୂନ ବାଡ଼ିଛି ରେ, କେତେ ବାଡ଼ିଲୁ? ଚାରି ବାଡ଼ିଛୁ ତୋର, ଯିବାକୁ ନୁହଁ ଗୋବରା। ଗୋବରା ଯେ କି ଆମର କିଛି ନାହିଁ ଖେଳ, କିଛି ନାହିଁ ଖେଳ କର ଶୂନ। ଏବେ ଗୁଡ଼ୁ ବ୍ୟାଟିଂ ଆସିଛି, ସେଇଠୁ ପିଣ୍ଟୁ ଦଳର କ୍ୟାପ୍ଟେନ୍, ସେପଟେ ରନିଂ ମୋଡ଼ରେ ଅଛନ୍ତି, 27 ବାଡ଼ି ସାରିଲେଣି ଅଲରେଡ଼ି। ଆମ ଟୋକା ପୁରା ରେଡ଼ି, ପୁରା ଅଲଗା ପ୍ରକାର ଅଛନ୍ତି। ଏମସି ଷ୍ଟାନ୍ ଆସିଲେ କ'ଣ କିଛି ଆଙ୍କରିଂ କରନ୍ତୁ, ପିଲା ବୋଲିଂ କରୁଛନ୍ତି। ଅମ୍ପିୟର ଛିଡ଼ା ହେଇଛି, ଅମ୍ପିୟର ବ୍ୟାଟିଂ କରିବ, ହଁ ବଢ଼ିଆ ସଟ୍ ମାରୁଛି। କେତେ ଟଙ୍କିଆ ମ୍ୟାଚ୍ କିରେ? ମ୍ୟାଚ୍ କେତେ ଟଙ୍କିଆ? 500। ମିଛୁଆ ମିଛୁଆ କେତେ ଟଙ୍କିଆ ମ୍ୟାଚ୍? ଖାଲି ଆର ଖାଲିରେ ଖେଳୁଛ? ହେଲିକପ୍ଟର ସଟ୍ ଚାରି ପୁଣି ବାହାର କରିଦେଇଛନ୍ତି, ଯେ କି ଦଳର ହଉଛି କ୍ୟାପ୍ଟେନ, ଯେ କି ହଉଛି ପିଣ୍ଟୁ। ପିଣ୍ଟୁଙ୍କ ଭାଇ ଓ ପୁଣି ଖେଳିଛନ୍ତି ସୁନ୍ଦର ବାହାର, ପୁଣି ଚାରି ଗୁଣୁଖିଆ ଏଠୁ ଗାଁ କେତେ ବାଡ଼େଇଛୁ କିରେ? ଆର ଗାଁ ମୁଖିଆ କେତେ ବାଡ଼େଇଛୁ? ହଁ ଗଣିନୁ ଗାଁ ମୁଖିଆ, ପୁଣି ସେପଟୁ ବାଡ଼ଉଛନ୍ତି କ'ଣ? ଦିଟାକ ଦଳର ଯିଏ କି ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍ ବାଡ଼ଉଛନ୍ତି, ଏପଟେ କ୍ୟାପ୍ଟେନ୍, ସେପଟେ ଭାଇସ୍ କ୍ୟାପ୍ଟେନ୍, ଖାଲି ବ୍ୟାଟ୍। ଓ ନାଇସ୍ ଫିଲ୍ଡିଂ, ନାଇସ୍ ଆଉଟ୍, ଗରମ କର। ଏ ଥାର୍ଡ ଅମ୍ପିୟର ଚେକ୍ କରୁଛନ୍ତି। ଆରେ ଗୋବୁ ତୋର କ'ଣ ଚାଲିଛି? ହେ ଅମ୍ପିୟର ଡିସିସନ ଦିଅ, ନଟ୍ ଆଉଟ୍। ଓକେ ବର୍ତ୍ତମାନ ଏ ଆଉଡୁ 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 ହେ ଗୋବରା, ତୁ ତ ବାଡ଼େଇନୁ କ'ଣ କହୁଛୁ? ଏ ମାଡ଼ ଉଡ଼ି, ମାଡ଼ ଉଡ଼ି, ପୁରା ଜୋରଦାର ମାଡ଼ ଉଡ଼ି। ପୁରା କେତେ ରନ୍ ଦରକାର ଜିତିବାକୁ? 40, 8 ଓଭର 40। ବାଘଲାଞ୍ଜି ପିଲା 8 ଓଭର 40 କଲେ ଜିତିବେ, ତାଙ୍କର କ୍ୟାପ୍ଟେନ୍ ଭାଇସ୍ କ୍ୟାପ୍ଟେନ୍, ଆମର ଗାଁ ମୁଖିଆ ବୋଲିଂ କରୁଛନ୍ତି ସେଠି, ଆଉ ସିଏ କିଏ ସେପଟ ଷ୍ଟାର ଯିଏକି ଆସିଲେ, ଆଉ ଉମା ଯେ ବୁଢା ଆଉଟ। ଗରମ କର, ଗରମ ଗରମ କର, ପୁରା ଗରମ ପିଲା, ପୁରା ଗରମ ହେଇସାରିଛନ୍ତି। ଦେଖିପାରୁଥିବେ ସେଠି ଗୋଟେ ବୁଢା କୁମ୍ଭୀର, ଯିଏକି ଆମ ଟିମ୍ର ମାନେ ଛୋଟ ପିଲାଙ୍କୁ ଫୁସି ଲାଗି ଛୋଟ ପିଲାଙ୍କ ହାତରେ ଖେଳୁଛନ୍ତି ବୁଢା କୁମ୍ଭୀର, ତାଙ୍କ ନାଁ ହେଉଛି ଉମା ପ୍ରଧାନ। ଲାଷ୍ଟ ବଲ୍, ଫାଷ୍ଟ ଓଭର ଲାଷ୍ଟ ବଲ୍, ପ୍ରଥମ ଓଭର ପଞ୍ଚମ ଷଷ୍ଠ ଓଭରର ଚାରି ଚାରି ନାଇଁ ଚାରି ଅମ୍ପିୟର ଥାର୍ଡ ଅମ୍ପିୟର ଯେ ଛିଡ଼ା ହେଇଛି, ଥାର୍ଡ ଅମ୍ପିୟର ଛିଡ଼ା ହେଇଛି। ଆର ଗୋବରା ତୁ ଛିଡ଼ା ହଉନୁ, ତୋର କାହିଁ କ'ଣ ମାଡ। ବର୍ତ୍ତମାନ ଦ୍ୱିତୀୟ ଓଭର ଖେଳର ପରିସମାପ୍ତି, ପିଣ୍ଟୁ ବୋଲର ନିଜେ ସ୍ୱୟଂ କ୍ୟାପ୍ଟେନ୍, ଆଜି ରାଉଣ୍ଡ ପକଉଛନ୍ତି, ଦେଖୁଛୁ ପହିଲା ବଲ୍ ଆଉ।
बाप आंटे के आंटे केस करसन पूरा हल्का बगर ए मा स्टार स्टार बैटिंग स्टार प्लेयर यार वीडियो दरकार स्टार प्लेयर ओ दीटा फील्डर चकमा दे छन बढ़िया बड़ो छन कौन कहू जी कौन कहू जी ये बर्तन खेल सरला से पलैला रोहित शर्मा बो आउडु पूरा पुणी नहर वाली पिला पतन पर पतन कर सारे गोड़े गोड़े बिगिड़ गोड़े गोड़े बिगिड़ नहीं कि पा बर्तन हारिकी पलैले समस्त सैकल रोहित शर्मा बोका रोहित झुकेगा ना रोहित शर्मा गबू पूरा मैच विन पूरा और बर्तमान कैप्टन बिंटू आज आम ब्लगटा को आम ये एंड कर मिनि ब्लग करने ये पिला मजादार खेल देखिए आम पूरा ब्लगटा कर बाध्य हलु ये पिने गाधुन देख पिला हारिकी गाधुंट पुणी देखा नेक्स्ट ब्लग्रे थैंक यू।